ଅତୁଟ ରହିଛି ପରମ୍ପରା। 500 ବର୍ଷରୁ ଅଧିକ ସମୟ ଧରି ପାଳିତ ହୋଇଆସୁଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁର ଐତିହାସିକ ଦୋଳମେଳଣ। ବିଗତ 3 ବର୍ଷ ପରେ କରୋନା କଟକଣା ହଟିଥିବାରୁ ମେଳଣ ପଡ଼ିଆ ଲୋକାରଣ୍ୟ ପାଲଟିଛି। ବାଜା ବାଣ ଓ ସୁସଜ୍ଜିତ ଆଲୋକ ରୋଷଣୀ ଭିତରେ ଭାରୁଆମାନେ ସୁସଜ୍ଜିତ ବିମାନକୁ କାନ୍ଧେଇ ମେଳଣ ପଡ଼ିଆରେ ଏକାଠି ହୋଇଛନ୍ତି। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ସୃଷ୍ଟି ହୋଇଛି ନାହିଁ ନଥିବା ବ୍ୟାକୁଳତା। ବର୍ଣ୍ଣାଢ଼୍ୟ ପଟୁଆରରେ ବିମାନଗୁଡ଼ିକ ମେଳଣ ପଡ଼ିଆକୁ ନିଆଯାଉଥିବା ବେଳେ ଦେଖିବାକୁ ମିଳିଛି ଲୋକଙ୍କ ଅପୂର୍ବ ଉତ୍ସାହ। ପରସ୍ପରକୁ ରଙ୍ଗ ଲଗାଇ ବାଣ୍ଟୁଛନ୍ତି ଭାଇଚାରାର ଭାବ ଓ ସନ୍ଦେଶ। ପ୍ରଥମେ ବାବା ପ୍ରସନ୍ନ କ୍ଷେମେଶ୍ୱର ମହାଦେବଙ୍କ ମନ୍ଦିରରୁ ଅବିର ନେବା ପାଇଁ ବିମାନଗୁଡ଼ିକୁ ଶୃଙ୍ଖଳିତ ଭାବେ ଧାଡ଼ିରେ ପହଞ୍ଚିବା ପରେ ମେଳଣ ପଡ଼ିଆରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଏହି ପର୍ବ 523 ବର୍ଷ ଧରି ପାଳିତ ହେଉଥିବା କୁହାଯାଉଛି। ଏବେ ଏହା ଗଣପର୍ବରେ ପରିଣତ ହୋଇଛି। ଚୈତନ୍ୟ ଦେବଙ୍କର ଜନ୍ମର ପରବର୍ତ୍ତୀ କାଳରେ 1485 ଖ୍ରୀଷ୍ଟାବ୍ଦର ପରବର୍ତ୍ତୀ କାଳରେ ଏ ମେଳନ ସୃଷ୍ଟି ହୋଇଥିଲା। ସେତେବେଳେ ମାତ୍ର 5 ବିମାନରେ ମେଳନ ଆରମ୍ଭ ହୋଇଥିଲା। ଆଜି ଏହା 43 ବିମାନରେ ପରିଣତ ହୋଇଛି। ରାଧା ଇନ୍ଦ୍ର ଦିମୁନ ଯେଉଁଭଳି ଭାବରେ ବର ମାଗିଥିଲେ, ମୋ ବଂଶରେ କେହି ନ ରୁହନ୍ତୁ, ନିଜେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ପିଣ୍ଡଦାନ କରିଥାନ୍ତି, ସେହିଭଳି ଭାବରେ ଏ ମେଳନର ବିଶେଷତ୍ୱ ହେଉଛି ରାଧାକାନ୍ତଜୀଉ ଏବଂ ରାଧାମାଧବଜୀଙ୍କୁ ଯେଉଁ ଭକ୍ତ ନେଇକି ଆସିଥିଲେ ତାଙ୍କୁ ମଧ୍ୟ ସେ ବର୍ତ୍ତମାନ ଅଭିନଦାନ କରିଥାନ୍ତି। ମନ୍ଦିରର କିମ୍ବଦନ୍ତୀ 900 ବର୍ଷର ପରମ୍ପରା ହେଉଛି 570 ବର୍ଷର ଏ ହରିହର ମିଳନ। ବହୁତ ଟାଇପ୍ରେ ସବୁ ବହୁତ ଡିଜାଇନ୍ରେ ସଜାଯାଇଛି, ସପ କାଠି, ହୁଇସିଲ୍ ଏବଂ ଡିଆସିଲ୍ କାଠି, ବାଦାମ ଚୋପା, ଏମିତି ବିଭିନ୍ନ ପ୍ରକାର ଜିନିଷରେ ସଜାଯାଇଛି। ମୁଁ ଏଇ ଆସିକି ବି ବହୁତ ଖୁସି, ମୁଁ ଭାବୁଛି ଆର ବର୍ଷ ବି ଆସିବି। ଆଉ ଭଲ ଲାଗିଲା ପ୍ରକୃତରେ, ଗେଣ୍ଡୁ ଫୁଲରେ ମେନ୍ କରି ସବୁ ସଜା ହେଇଛି, କିନ୍ତୁ ତା ସହିତ ବି ସୋଲ ଆଉ କାଚ, ବିଭିନ୍ନ ପ୍ରକାର ଶଙ୍ଖର ସାମୁଦ୍ରିକ ଜିନିଷରେ ସବୁ ତିଆରି ହେଇଛି, ଆଉ ଦେଖିକି ବହୁତ ଭଲ ଲାଗୁଛି। ଆଲୋକମାଳାରେ ଝଲସୁଛି ବିମାନ, ସୋଲ, ସପକାଠି ଓ ଅନ୍ୟାନ୍ୟ ସାମଗ୍ରୀରେ ସଜ୍ଜିତ ବିମାନ ସୃଷ୍ଟି କରିଛି ରଙ୍ଗମୟ ଓ ଆଧ୍ୟାତ୍ମିକ ପରିବେଶ। ଦେବଦର୍ଶନ ସାଙ୍ଗକୁ ବନ୍ଧୁ ମିଳନ ଓ ଯାତ୍ରା ବୁଲା ମେଳଣର ଚମକକୁ ବାନ୍ଧି ରଖିଛି। ବ୍ରାହ୍ମଣ ଗାଁର ଏହି ମେଳଣ 523 ବର୍ଷର ପୁରୁଣା ପର୍ବ। 1485 ଠାରୁ ଚୈତନ୍ୟ ମହାପ୍ରଭୁଙ୍କ ସମୟରୁ ଏହି ମେଳଣ ପାଳିତ ହୋଇଆସୁଥିବା କୁହାଯାଏ। ଏଠାରେ ପୂଜିତ ବାବା ପ୍ରସନ୍ନ କ୍ଷେମେଶ୍ୱର ହେଉଛନ୍ତି ପାତାଳି ମହାଦେବ। ତାଙ୍କ ନିକଟରେ ଅବିର ଲାଗି ପାଇଁ ହରିହରଙ୍କ ମେଳଣ ହୋଇଥାଏ। ରାଧାକାନ୍ତ ଜୀଉ ହେଉଛନ୍ତି ଏହି ମେଳଣର ମୁଖ୍ୟ ଠାକୁର। 5 ବିମାନରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଆଜି 43 ବିମାନରେ ପହଞ୍ଚିଛି। ଏହି ମେଳଣ ମାନବତାର ଶ୍ରେଷ୍ଠ ଏକ ପର୍ବ, ଯେଉଁଠି ଶାନ୍ତି ମୈତ୍ରୀ ସହ ସୃଷ୍ଟି ହୋଇଥାଏ ଭାଇଚାରା। 523 ବର୍ଷ ଯେଉଁ ପୂର୍ବଜ ଭକ୍ତମାନେ ପ୍ରଥମେ 5 ବିମାନରେ ଇଏ ମେଳଣ ଆରମ୍ଭ ହୋଇଥିଲା, ଅଧିକାରୀ, ପଣ୍ଡା, ବଙ୍ଗାଳୀ, ମିଶ୍ର, ସେନାପତି, ଏ 5 ବିମାନରେ ତାଙ୍କର ଆରାଧ୍ୟକୁ ଆଣି ଇଏ ମେଳଣ ଆରମ୍ଭ କରିଥିଲେ। ଆଜି 43 ବିମାନରେ ପରିଗଣିତ ହୋଇଛି ଏକମାତ୍ର ସେ ରାଧାମାଧବଙ୍କ ରାଧାକୃଷ୍ଣଙ୍କର କୃପାରୁ। ଏଇଟା 523 ବର୍ଷର ମେଳନ। ଏଠି ମୁଖ୍ୟ ଆକର୍ଷଣ ମେଳନର 43 ବିମାନ ଏଠିକୁ ଆସନ୍ତି, ରାଧାକୃଷ୍ଣଙ୍କର ଅପୂର୍ବ ମେଳନ ରଙ୍ଗ ଖେଳନ୍ତି, ଏବଂ ଏ 43 ବିମାନର ମୁଖ୍ୟ ଆକର୍ଷଣ ସାଜସଜ୍ଜା, ଖୁବ୍ ସୁନ୍ଦର ସାଜସଜ୍ଜା ଏଠାରେ ହୁଏ। କାନ୍ଧୁଆମାନେ କାନ୍ଧେଇ ଖୁବ୍ ସୁନ୍ଦର ଭାବରେ ଅବିର ଖେଳି ଖେଳି ଏବଂ ମେଳନ ପଡ଼ିଆକୁ ଆସନ୍ତି, ଏବଂ ଏଠି ସ୍ଥାନୀୟ ଆମର ଶିବ ମନ୍ଦିର ଯିଏକି ପ୍ରସନ୍ନ କ୍ଷମେଶ୍ୱର ବୁଢ଼ା ମହାଦେବଠାରେ ରାଧାକୃଷ୍ଣ ଅବିର ଦିଅନ୍ତି। ଅବିର ଦେବା ପରେ ଆସନ୍ତି ଏଇଠି ମେଳନ ପଡ଼ିଆରେ ବସନ୍ତି, ଏବଂ ସେଦିନ ଯେଉଁଦିନ ବସନ୍ତି ସେହିଦିନ ସନ୍ଧ୍ୟା 9 ସମୟରେ ଘରକୁ ଫେରିଯାଆନ୍ତି। 500 ବର୍ଷରେ ଉପନୀତ ଏହି ଦୋଳ ମେଳଣ ପାଲଟିଛି ସ୍ଥାନୀୟ ଅଞ୍ଚଳର ଏକ ଗଣପର୍ବ ଓ ମାନବତାର ଶ୍ରେଷ୍ଠ ଏକ ଉତ୍ସବ, ଯେଉଁଠାରେ ଦେଖିବାକୁ ମିଳିଥାଏ ପରସ୍ପର ସହଯୋଗ ଓ ସଂହତି ସହିତ ଭାଇଚାରାର ଅପୂର୍ବ ସମନ୍ୱୟ। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।